ନମସ୍କାର ପିଲାମାନେ, ଶ୍ରୁତି ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ମାନିଆରୁ ମାଡାମ କ୍ୟୁରି ପାଠର ଦ୍ୱିତୀୟ ଭାଗ ପଠନ କରିବା। Let's start. ପିଲାମାନେ, ତୁମକୁ ତ ମୁଁ ପ୍ରଥମ ଭାଗରେ ଅଲରେଡ଼ି ପଢ଼ାଇ ସାରିଛି ଯେ ମାନିଆ ମାଧ୍ୟମିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ପାସ୍ କରିଥିଲେ, ଯାହାଫଳରେ ତାଙ୍କ ବାପା ବହୁତ ଖୁସି ହୋଇଥିଲେ ଏବଂ ତାଙ୍କ ମୃତା ମାଆର କଥା ମଧ୍ୟ ମନେ ପକାଇଥିଲେ। ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା। ଝିଅମାନଙ୍କର ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥାଏ। ତାହେଲେ ପୋଲାଣ୍ଡ ସେତେବେଳେ ପରାଧୀନ ହୋଇକି ଥିଲା। ଝିଅମାନଙ୍କର ଉଚ୍ଚଶିକ୍ଷା ପାଇଁ ସେତେବେଳେ କୌଣସି ସେମିତି କିଛି ବ୍ୟବସ୍ଥା ନଥିଲା। ସେଥିପାଇଁ ଫ୍ରାନ୍ସର ପ୍ୟାରିସ୍ ନଗରକୁ ଯିବାକୁ ହେବ। ଯେଉଁମାନେ ବି ଉଚ୍ଚଶିକ୍ଷା କରିବାକୁ ଚାହୁଁଥିଲେ ଝିଅମାନେ, ସେମାନେ ଫ୍ରାନ୍ସର ପ୍ୟାରିସ୍ ନଗରକୁ ସେମାନଙ୍କୁ ଯିବାକୁ ପଡ଼ୁଥିଲା। ଅର୍ଥାଭାବ ଓ ଦାରିଦ୍ର୍ୟ ତାଙ୍କ ଆଗରେ ଏକ ବିରାଟ ପାହାଡ଼ ଭଳି ଠିଆ ହେଲା। ବାପା ଚାକିରିରୁ ଅବସର ନେଲେଣି। ବଡ଼ ଭଉଣୀ ବ୍ରନିଆ ବିବାହ କରି ଚାଲିଗଲେଣି। ମାନିଆ କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି କିଛି ଅର୍ଥ ରୋଜଗାର କରେ। ଦିନେ ସେ ସାମାନ୍ୟ ସଞ୍ଚିତ ଅର୍ଥ ଧରି ପିତାଙ୍କଠାରୁ ବିଦାୟ ନେଇ ପ୍ୟାରିସ୍ ଚାଲିଗଲେ। ସେଠାରେ ସେ ପ୍ରସିଦ୍ଧ ସର୍ବନ ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ଯେହେତୁ ତାଙ୍କର ପଢ଼ିବାରେ ବହୁତ ଇଚ୍ଛା ଥିଲା, ପ୍ରବଳ ଆଗ୍ରହ ଥିଲା, ସେଥିପାଇଁ ସେ କ'ଣ କଲେ ନା ତାଙ୍କର ପାଠକୁ ମଝିରେ ନ ଛାଡ଼ି ସେ ଚାଲୁ ରଖିବା ପାଇଁ ତାଙ୍କ ପାଠକୁ ସେ କ'ଣ କଲେ ନା ଅନ୍ୟ ଘରେ ଧନୀ ଲୋକ, କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କଲେ। ଟ୍ୟୁସନ୍ କରିକି ଯେତିକି ଅର୍ଥ ସେ ଉପାର୍ଜନ କଲେ, ସେଇ ଅର୍ଥକୁ ନେଇକି ସେ ତାଙ୍କ ବାପାଙ୍କ ଠାରୁ ଅନୁମତି ନେଇକି ସେ କୁଆଡ଼େ ଗଲେ ନା ସର୍ବନ ବିଶ୍ୱବିଦ୍ୟାଳୟ ଯାଇକି ପହଞ୍ଚି, ପ୍ୟାରିସରେ ସର୍ବନ ବିଶ୍ୱବିଦ୍ୟାଳୟ, ସେଠି ଯାଇ ସେ ନାମ ଲେଖାଇଲେ। କେଉଁ ବିଭାଗରେ ନା ବିଜ୍ଞାନ ବିଭାଗରେ। ମାନିଆର ବାପା ଅତି ଅଭାବରେ ଦିନ କାଟୁଥାନ୍ତି। ତଥାପି ନିଜ ଖର୍ଚ୍ଚରୁ କାଟି ଝିଅ ପାଇଁ ମାସକୁ ମାସ କିଛି ଟଙ୍କା ପଠାଉଥାନ୍ତି। କିନ୍ତୁ ବାପାଙ୍କର ଦାରିଦ୍ର୍ୟଠାରୁ ଝିଅର ଦାରିଦ୍ର୍ୟ ଅଧିକ। ରାତିରେ ଆଲୁଅ ଜାଳିବା ପାଇଁ ପାଖରେ ପଇସା ନଥାଏ। ଭଲ ପୋଷାକପତ୍ର, ଖାତା ବହି ତ ଦୂରର କଥା। ପ୍ୟାରିସରେ ଶୀତଦିନେ ପ୍ରବଳ ଥଣ୍ଡା। ଦେହ ହାତ ଅବଶ ହୋଇଯାଏ। ନିଜ ପାଖରେ ଥିବା ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। ଶେଷରେ ସେ କାଠର ଚୌକିଟାକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ଦାରିଦ୍ର୍ୟ ବଶତଃ ଦିନେ ଦିନେ ସେ ଉପବାସ ରହିଯାଆନ୍ତି। ଆଉ କେଉଁଦିନ ଖଣ୍ଡେ ପାଉଁରୁଟି ଓ ସାମାନ୍ୟ ଟିକେ ଲୁଣ ଖାଇ ଚଳାଇ ଦିଅନ୍ତି। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ପ୍ରାୟ ଜୁଟେ ନାହିଁ। ଖାଦ୍ୟପେୟର ଅଭାବ ଓ ନିଜର ଶରୀର ପ୍ରତି ଅଯତ୍ନ ଯୋଗୁଁ ସେ ଦିନକୁ ଦିନ ଦୁର୍ବଳ ହୋଇଗଲେ। ଦିନେ ସେ କୋଠରୀରେ ବସି ପଢ଼ୁଛନ୍ତି ଯେ ପଢ଼ୁଛନ୍ତି। ସାରା ଦିନ କିଛି ଖାଇନାହାନ୍ତି। ମୁଣ୍ଡ ବୁଲାଇଦେଲା। ସେ ଚେତା ହରାଇ ତଳେ ପଡ଼ିଗଲେ। ଭାଗ୍ୟକୁ ସେ ସମୟରେ ତାଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଲେ। ସେ ତାଙ୍କୁ ରକ୍ଷା କଲେ। ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟ ମଣ୍ଡିତ ହେଲେ। ଦେଖ ପିଲାମାନେ, କେତେ ଦାରିଦ୍ର୍ୟ, କେତେ ଅଭାବ ଭିତରେ ରହିକି ସେ ତାଙ୍କର ପ୍ରଚେଷ୍ଟା ଜାରି ରଖିଲେ, ଯାହାଫଳରେ ସେ ସକ୍ସେସ୍ ହେଲେ ବା ସଫଳ ହେଲେ, ବିଜୟ ମଣ୍ଡିତ ହେଲେ, ମାନେ ତାଙ୍କ ଲକ୍ଷ୍ୟରେ ସେ ସଫଳ ହେଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ଏମ୍ଏସ୍ସି ପାସ୍ କଲେ। ସେ ଏଣିକି ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ହେଲେ ସେଥିପାଇଁ ପ୍ରଚୁର ଅର୍ଥ ଦରକାର। ଅର୍ଥ ସେ କେଉଁ କାହୁଁ ପାଇବେ? କାହିଁକିନା ମାନିଆଙ୍କର ତ ପରିସ୍ଥିତି ବହୁତ ଖରାପ। ତାଙ୍କ ବାପାଙ୍କର ପରିସ୍ଥିତି ତ ଆହୁରି ଖରାପ। ତାଙ୍କର ସେଠି ପ୍ୟାରିସରେ ପଢ଼ିବା ପାଇଁ ତ ତାଙ୍କର ବହୁତ ଅର୍ଥ ଦରକାର। ଯାହା ମାତ୍ର ସେ ବହୁତ ଦୁଃଖ ଦାରିଦ୍ର୍ୟରେ ଯେତେବେଳେ କଟାଉଥିଲେ, ତାଙ୍କର ଟାଇମ୍ଟା ଅତିବାହିତ କରୁଥିଲେ। ତେଣୁ ସେ ଯେତେବେଳେ ଲକ୍ଷ୍ୟ କଲେ ଯେ ମୁଁ ଅଧିକରୁ ଅଧିକ ଆହୁରି ଗବେଷଣା କରିବି, ତାଙ୍କ ପାଖରେ କ'ଣ ହେଲା ନା ଅର୍ଥର ଅଭାବ ଦେଖାଦେଲା। ମଣି କାଞ୍ଚନର ସଂଯୋଗ ଭଳି ମାନିଆର ବିବାହ ହେଲା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ। ତାହେଲେ କ'ଣ ହେଲା ନା ଏହି ସମୟରେ ମଣି କାଞ୍ଚନର ସଂଯୋଗ, ଅର୍ଥାତ୍ ଦେଖ, ଗୋଟେ କାଚ ସହିତ ମଣି, ମଣି ଆଉ କାଞ୍ଚନ। ମଣି ହେଲା ମୂଲ୍ୟବାନ, ଗୋଟେ ମୂଲ୍ୟବାନ ଧାତୁ। ସେ ମୂଲ୍ୟବାନ ଧାତୁ ସହିତ କାଞ୍ଚନ ହେଲା କାଚ। ତେଣୁ କାଚର ସଂଯୋଗ ଭଳିଆ ମାନିଆ ଏତେ ଦରିଦ୍ର ହେଲେ ବି ସେ ତାଙ୍କର ବାହାଘର, ବିବାହ କାହା ସହିତ ହେଲା ନା ଜଣେ ଯୁବକ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ ହେଲା। ବିବାହ ପରେ ମାନିଆଙ୍କର ନାଁ ସହିତ କ୍ୟୁରି ଯୋଡ଼ାଗଲା। ବିବାହ ପରେ ମାନିଆ ତାଙ୍କ ନାଁ ସହିତ କ୍ୟୁରି ଯୋଡ଼ିଲେ। ସେ ଏଣିକି ହେଲେ ମେରି କ୍ୟୁରି ବା ମାଡ଼ାମ୍ କ୍ୟୁରି। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ଦୁହିଁଙ୍କର ପଥ ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟିଏ। ନିଜର ସମସ୍ତ ଉପାର୍ଜିତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ଦିନେ ସାରା ପୃଥିବୀରେ ଚହଳ ପକାଇ ସେ ଦୁହେଁ ଆବିଷ୍କାର କଲେ ରେଡ଼ିୟମ୍। ସେମାନଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ, ନୋବେଲ ପୁରସ୍କାର। ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ ଆସି ଅଜାଡ଼ି ହୋଇ ପଡ଼ିଲା ଗଦା ଗଦା ଶୁଭେଚ୍ଛା ଓ ଅଭିନନ୍ଦନ। ରେଡ଼ିୟମରୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ରେଡ଼ିୟମକୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ନ କରି ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ। ତା ନ ହୋଇଥିଲେ ସେମାନେ କୋଟିପତି ହୋଇପାରିଥାନ୍ତେ। ତାହେଲେ ପିଲାମାନେ, ଦେଖିଲ ତ, ତାଙ୍କର ସ୍ଥିର ଲକ୍ଷ୍ୟ, ତାଙ୍କର ଲକ୍ଷ୍ୟକୁ ପାଇବା ପାଇଁ ଯେତେ ଦାରିଦ୍ର୍ୟ, ଏତେ ଦାରିଦ୍ର୍ୟ ଭିତରେ ବି ସେ ତାଙ୍କର ଅଧା ରାସ୍ତାରେ ତାଙ୍କର ଲକ୍ଷ୍ୟକୁ ଛାଡ଼ି ନାହାନ୍ତି। ସେ ତାଙ୍କର ଲକ୍ଷ୍ୟରେ ସେ ସଫଳ ହୋଇଛନ୍ତି। ଠିକ୍ ଅଛି ପିଲାମାନେ, ଆଜି ତ ଆମେ ପାଠର ଏତିକି ପଢ଼ିଲେ। କାଲି ନିଶ୍ଚିତ ଭାବରେ ତୃତୀୟ ଭାଗ ପଠନ କରିବା। ଯେଉଁ ପିଲାମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ, ସେମାନେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟି ଦବାଇ ଦେବ। ଆଉ ଯେଉଁମାନେ ମୋର ଭିଡ଼ିଓକୁ ନୂଆ ଆସୁଥିବ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଯେଉଁମାନେ ପ୍ରଥମ ମାନିଆରୁ ମାଡ଼ାମ୍ କ୍ୟୁରି ପାଠର ପ୍ରଥମ ପଠନ ଦେଖିନଥିବ, ସେମାନେ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ସେଠି ଯାଇ ଦେଖିଦେବ। ରହିଲି।